ମହୁମାଛି ଅନେକ ପରିଶ୍ରମ କରି ମହୁ ସଂଗ୍ରହ କରି, କିନ୍ତୁ ଲୋକେ ଆସି ବେଣା ଭାଙ୍ଗି ମହୁ ନେଇଯାଆନ୍ତି। ଦାନ ନ ଦେଇ ଧନ ସଞ୍ଚୟ କରି ଠିକ୍ ଏହିପରି ଅବସ୍ଥା ଘଟେ। ମହୁମାଛିଠାରୁ ଆମକୁ ଏହି ଶିକ୍ଷା ମିଳେ ଯେ ଗୋଟିଏ ମୁରବିମାନ ସଂସାର ଭଲରେ କଟିବ। ମଣିଷ ଜୀବନର ମୂଲ୍ୟ ଠିକ୍ ଦିଆସିଲି କାଠି ପରି ହୋଇଥାଏ। ମଣିଷର ସର୍ତ୍ତ ସରିଗଲେ ଚଳା କାଠ ପରି ତୁମକୁ ଠେଲିଦେବ। ଦୁନିଆରେ ଯେତେ ପ୍ରକାର ଭୟ ରହିଛି, ବଦନାମ ହେଉଛି ସବୁଠୁ ବଡ଼ ଭୟ। ଥରେ ବଦନାମ ହୋଇଥିବା ବ୍ୟକ୍ତି ସମାଜରେ ବଡ଼ କଷ୍ଟରେ ବଞ୍ଚେ। ମଣିଷକୁ ଚିହ୍ନିବାର କ୍ଷମତା ବଢ଼ାନ୍ତୁ, ନହେଲେ ପ୍ରତି ମୁହୂର୍ତ୍ତରେ ଧୋକା ଖାଇବା ପାଇଁ ପ୍ରସ୍ତୁତ ହୋଇରୁହନ୍ତୁ। ଯାହା ସହଜରେ ମିଳିଥାଏ ତାହା ବେଶୀ ଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ଆମେ ଏହି ଦୁନିଆକୁ ବିଶେଷ କାମ ପାଇଁ ଆସିଛେ, ସେଥିପାଇଁ ଅତୀତର ବିଫଳତାକୁ ଭୁଲି ସାମ୍ନାକୁ ଦେଖିବାକୁ ପଡ଼ିବ। ଜୀବନରେ ବଞ୍ଚିବାଟା କିଛି ବଡ଼ କଥା ନୁହେଁ, ଇଜ୍ଜତର ସହିତ ବଞ୍ଚିବା ବଡ଼ କଥା। ଜୀବନରେ କାହାକୁ କେବେ ଅଦରକାରୀ ବୋଲି ଭାବନ୍ତୁ ନାହିଁ, କାରଣ ସେହି ବ୍ୟକ୍ତି ତୁମର କାମରେ ଆସିପାରେ। ଅତି ସାଧାସିଧା ହୋଇ ବଞ୍ଚିବା କଷ୍ଟ, କାରଣ ସମସ୍ତେ ସରଳ ଲୋକ ଉପରେ ଦାଉ ସାଧନ୍ତି। ତେଣୁ ଅତି ସାଧାସିଧା ହୋଇ ବଞ୍ଚନ୍ତୁ ନାହିଁ। ମନରୁ ହୃଦୟରେ ହୋଇଥିବା ପ୍ରେମ ହେଉଛି ବାସ୍ତବ ପ୍ରେମ। କାମର ଭାବନାରେ ହୋଇଥିବା ପ୍ରେମ ବାସ୍ତବ ପ୍ରେମ ନୁହେଁ। ତେଣୁ ବାସ୍ତବ ପ୍ରେମକୁ ଭଗବାନ ସ୍ୱୀକୃତି ପ୍ରଦାନ କରନ୍ତି। କୌଣସି ମଣିଷର ବର୍ତ୍ତମାନ ଅବସ୍ଥାକୁ ଦେଖି ଉପହାସ କରିବା ଉଚିତ।